ଘଟଣାସ୍ଥଳରେ ଚାଲିଥିଲା କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ୍। କ୍ରାଇମବ୍ରାଞ୍ଚ ତଦନ୍ତରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଏବେ କେତେ ଦୂର ଏହା ଉପରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ? ମୋହନ ସରକାରଙ୍କ ପଦକ୍ଷେପକୁ ନେଇ ରହିଛି ଜନତାଙ୍କ ନଜର। ନିକଟରେ ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଦିଆଯାଇଥିବା ଯୌନ ନିର୍ଯାତନା ଘଟଣାକୁ ନେଇ ଆଜି ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଭରତପୁର ଥାନା ଭିତରେ ସବୁ ଦିଗକୁ ନେଇ ଯାଞ୍ଚ କରିଥିଲା ଟିମ୍। ତେବେ ଭିଡିଓଗ୍ରାଫି ମାଧ୍ୟମରେ ସମସ୍ତ ତଦନ୍ତ ପ୍ରକ୍ରିୟାକୁ ରେକର୍ଡିଂ କରାଯାଇଛି। ଭରତପୁର ଥାନାର ନୂଆ ଆଇଆଇସିଙ୍କ ସମେତ ସମସ୍ତ ପୋଲିସ ସେଠାରେ ଉପସ୍ଥିତ ରହିଥିଲେ। ଅନ୍ୟପଟେ ଆଜି ପଥରଗାଡ଼ିଆ ଅଞ୍ଚଳରେ ପୀଡ଼ିତାଙ୍କ ସହିତ ଦୁର୍ବ୍ୟବହାର ହୋଇଥିବା ସ୍ଥାନକୁ ଯାଇ ଟିମ୍ ଖୋଳତାଳ କରିଥିଲା। ସୂଚନା ଥାଉ କି ଭରତପୁର ଥାନାରେ ହୋଇଥିବା ଏହି ନିର୍ଯାତନା ଘଟଣା ଏବେ ଦେଶବ୍ୟାପୀ ଚହଳ ସୃଷ୍ଟି କରିଛି। ଉକ୍ତ ଘଟଣା ଦିନ ବିଳମ୍ବିତ ରାତିରେ ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁ ରାସ୍ତାରେ ଯାଉଥିବା ବେଳେ ଭରତପୁର ନିକଟସ୍ଥ ପଥରଗାଡ଼ିଆ ସ୍ଥାନରେ କିଛି ଦୁର୍ବୃତ୍ତ ଆସି ମହିଳାଙ୍କ ସହ ଦୁର୍ବ୍ୟବହାର କରିଥିଲେ। ଦୁର୍ବୃତ୍ତଙ୍କ ବିରୋଧରେ ଅଭିଯୋଗ ନେଇ ମହିଳା ଜଣଙ୍କ ସଙ୍ଗେ ସଙ୍ଗେ ନିକଟସ୍ଥ ଭରତପୁର ଥାନାରେ ଯାଇ ପହଞ୍ଚିଥିଲେ। ସେଠାରେ ପୀଡ଼ିତା ପୋଲିସ ଅଧିକାରୀଙ୍କୁ ଏଫ୍ଆଇଆର୍ ଲେଖିବାକୁ କହିଥିଲେ, ହେଲେ କେହି ତାଙ୍କ କଥା ଶୁଣିନଥିଲେ। ଓଲଟା ଥାନାରେ ଉପସ୍ଥିତ ଥିବା ମହିଳା ପୋଲିସ ଅଧିକାରୀ ତାଙ୍କୁ ନିର୍ଯାତନା ଦେବା ସହ ସେଠାରେ ଥିବା କିଛି ପୁରୁଷ ପୋଲିସ ଅଧିକାରୀ ଆସି ତାଙ୍କ ସହ ଦୁଷ୍କର୍ମ କରିଥିଲେ, ଆଉ ଯାହାକୁ ନେଇ ଆଜି ଏହି ଘଟଣା ରାଜ୍ୟବ୍ୟାପୀ ଆନ୍ଦୋଳନ ସୃଷ୍ଟି କରିଛି। ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ପୋଲିସର ଥାର୍ଡ ଡିଗ୍ରୀ ନେଇ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ସରକାର। ବିଚାର ବିଭାଗୀୟ ତଦନ୍ତ ଲାଗି ଦାବି କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ଆଜି ଘଟଣାର 10 ଦିନ ପରେ ପୁଣି ଥରେ ସିନ୍ ରିକ୍ରିଏସନ୍ କରାଯାଇଛି। ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ଘଟଣାକୁ ରିକ୍ରିଏସନ୍ କରିଥିଲେ। ତଦନ୍ତ ପାଇଁ ସେଠାରେ ଆର୍ମି ସୁରକ୍ଷାରେ ପହଞ୍ଚିଥିଲେ ପୀଡ଼ିତା। ଏହାପରେ ପୀଡ଼ିତାଙ୍କୁ ସୁରକ୍ଷାର ସହ ଘଟଣାସ୍ଥଳକୁ ନିଆଯାଇ ସିନ୍ ରିକ୍ରିଏସନ୍ କରି କ୍ୟାମେରାରେ ସବୁ ରେକର୍ଡ କରାଯାଇଛି। ପ୍ରାୟ 45 ମିନିଟ୍ ଧରି ଅନୁଧ୍ୟାନ କରିବା ପରେ ଚନ୍ଦକା ଥାନା ସୁନ୍ଦରପୁରରେ ଯାଇ ଅନୁଧ୍ୟାନ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ତେବେ ବର୍ତ୍ତମାନ ସମଗ୍ର ରାଜ୍ୟବାସୀଙ୍କ ନଜର ରହିଛି ଏହି ଘଟଣାର କାର୍ଯ୍ୟାନୁଷ୍ଠାନ ଉପରେ। ଦେଖାଯାଉ କେତେ ଦୂର ମୋହନ ସରକାର ଦୋଷୀକୁ ଦଣ୍ଡ ଦେବାରେ ସକ୍ଷମ ହୋଇପାରୁଛନ୍ତି। ବ୍ୟୁରୋ ରିପୋର୍ଟ, News95 ଓଡ଼ିଆ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।